ଆପଣଙ୍କୁ ଟେକ୍ଟିପ୍ ଇତି ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନଜବ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଶ୍ରୀ ବାଲାଜୀ ଇଞ୍ଜିକନ୍ସ ଲିମିଟେଡ୍ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଶ୍ରୀ ବାଲାଜୀ ଇଞ୍ଜିକନ୍ସ ଲିମିଟେଡ୍ ବେଲପାହାଡ଼, ଯାହାର କି ଡିଷ୍ଟ୍ରିକ୍ଟ ରହୁଛି ଝାରସୁଗୁଡ଼ା। ଦେଖନ୍ତୁ ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ମେକାନିକାଲ ଏବଂ ଅଟୋମୋବାଇଲ ଇଞ୍ଜିନିୟର ପାଇଁ, ଲୁବ୍ରିକାଣ୍ଟ ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ଆପଣ ଡିପ୍ଲୋମା କିମ୍ବା ଆପଣ ଡିଗ୍ରୀ କରିଥିବା ଦରକାର ମେକାନିକାଲ ଏବଂ ଅଟୋମୋବାଇଲରେ। ତା ସହିତ ଆପଣଙ୍କର ନଲେଜ ଥିବା ଦରକାର ଇନ୍ ଦ ଫିଲ୍ଡ ଅଫ୍ ମେକାନିକାଲ, ଅଟୋମୋବାଇଲ ମେଣ୍ଟେନାନ୍ସ, ଲୁବ୍ରିକାଣ୍ଟ ଆଣ୍ଡ କୋଡ଼ିନେସନ୍ ୱିଥ୍ ସାଇଟ୍ ଆଣ୍ଡ ଏକ୍ସପିରିଏନ୍ସ ମୋର୍ ଦାନ୍ 2 ଇୟର୍। ଅର୍ ଫ୍ରେସର୍ କ୍ୟାନ୍ ଅଲସୋ ଆପ୍ଲାଏ। ଦେଖନ୍ତୁ ଏହି ସିରିଏଲ୍ ନମ୍ବର ୱାନ୍କୁ ଫ୍ରେସର୍ ମାନେ ବି ଏଟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ଷ୍ଟୋର୍ କିପର ପାଇଁ, ଅଛି ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ଆଡ଼ିକ୍ୱେଟ୍ ନଲେଜ୍ ଆଣ୍ଡ ଏକ୍ସପିରିଏନ୍ସ ଅଫ୍ ମିନିମମ୍ 4 ଇୟର୍ର ସିଭିଲ୍, ମେକାନିକାଲ ଷ୍ଟୋର୍, ଲୁବ୍ରିକାଣ୍ଟ, ERP କିମ୍ବା କମ୍ପ୍ୟୁଟର ନଲେଜ୍। ତାପରେ ଦେଖନ୍ତୁ ଅଛି ଆକାଉଣ୍ଟାଣ୍ଟ ପାଇଁ, ଯେଉଁଟା ରହୁଛି ଆପଣଙ୍କର ପ୍ରୋଜେକ୍ଟ ସାଇଟ୍, ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର ଆଡ଼ିକ୍ୱେଟ୍ ନଲେଜ୍ ଆଣ୍ଡ ଏକ୍ସପିରିଏନ୍ସ ଅଫ୍ 4 ଇୟର୍ ଇନ୍ ERP କମ୍ପ୍ୟୁଟର ନଲେଜ୍। ତାପରେ ଦେଖନ୍ତୁ ଅଛି ଡାଟା ଏଣ୍ଟ୍ରି ଅପରେଟର ଏବଂ ୱେଟ୍ ବ୍ରିଜ୍ ଅପରେଟର ପାଇଁ, ୟା ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଆପଣଙ୍କର ଆଡ଼ିକ୍ୱେଟ୍ ନଲେଜ୍ ଥିବା ଦରକାର, ERP ଏବଂ କମ୍ପ୍ୟୁଟର ନଲେଜ୍। ତ ଦେଖନ୍ତୁ ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ମେକାନିକାଲ ଏବଂ ଅଟୋମୋବାଇଲ ଇଞ୍ଜିନିୟର, ଷ୍ଟୋର୍ କିପର, ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର ଏବଂ ୱେଟ୍ ବ୍ରିଜ୍ ଅପରେଟର ପାଇଁ। ତ ଦେଖନ୍ତୁ ଏସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତଳେ ଅଛି ତାର ଗୋଟେ ଇମେଲ୍ ଆଇଡ଼ି, ସେଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CV ପଠାଇବାକୁ ପଡ଼ିବ, HR@SBEPL.com। ଏବଂ ଯେଉଁମାନେ ଅଫ୍ଲାଇନ୍ରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଆଡ଼୍ରେସ୍ରେ ଆପଣ ଅଫ୍ଲାଇନ୍ରେ ବି ଆପଣ ପଠାଇ ପାରିବେ। ଶ୍ରୀ ବାଲାଜୀ ଇଞ୍ଜିକନ୍ସ ଲିମିଟେଡ୍, ବେଲ ପାହାର 768217, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ଓଡ଼ିଶା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।